ଆମେ ଯାଉଛୁ ଭୁବନେଶ୍ୱର ଏଠି ମାଇଁ ଆମେ ଧଉଳି ଏକ୍ସପ୍ରେସରେ ଯାଉଛୁ। ବହୁତ ଆଜି ମଜା ଆସୁଛି। ପୂଜା ହଲିଡେ ପାଇଁ ଯାଉଛୁ ଆମେ। ଭଦ୍ରକରୁ ଛାଡ଼ିଲା ମିନିମମ୍ 20 ପକେଇ ଦେଲାଣି ପୁଣି ଏଠି ଦେଖାଯାଉ କେତେ ସମୟ ଟ୍ରେନ୍ ପକାଉଛି କ'ଣ କରୁଛି। ଏଇଠି ମ୍ୟାଡ଼ାମ୍ ବସିକି ଅନେଇଛନ୍ତି। ମ୍ୟାଡ଼ାମ୍ଙ୍କ ମୁହଁ ପୁରା ଶୁଖିକି ରହିଛି ଆଉ। ଦେଖାଯାଉ ପୁଣି ଏଠି କେତେ ସମୟ ପକାଉଛି କ'ଣ କରୁଛି ତାପରେ ଦେଖାଯାଉଛି କ'ଣ ହେଉଛି। ମ୍ୟାଡ଼ାମ୍ଙ୍କ ମୁହଁ ପୁରା ଶୁଖିକି କଳା କାଠ ପଡ଼ିଗଲାଣି।